ଯାଉଛ ଲିଟିଲ ରିଭର ସାନ ନଈ ପରା ସାନ ନଈ ସାନ ନଈ କୂଳେ କଣ ଅଛି ସାନ ନଈ କୂଳେ ଡଙ୍ଗା କୁମ୍ଭୀର ତ କାଇଁ ମୁଁ ଦେଖିପାରୁନି ଆରେ ଡଙ୍ଗା ଧରିକି ସକାଳୁ ନୌକା ବିହାର ନୌକା ବିହାର ଶ୍ରାବଣ ରେ ଶ୍ରାବଣ ମେଘ ଆଣିବୁ ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ ମହାନଦୀ କୂଳେ ନୌକା ବିହାର ବୋଲି ଲାଗୁଛି ନଈ ନଈ କୂଳେ ଯାଇ ହବନି ଆରେ ଦେଖୁନ ଆଗକୁ ଆସୁନ ଆରେ ପାଣି କଣ ଯେତେ ବୁଡ଼େଇ ଦଉଛି କି ରେ ବୁଟୁ ଆରେ ନାଇଁ ଆରେ ସେ କଣ ପାଣି ବୁଡ଼େଇ ଦଉଛି ନା କଣ ଏ କଣ ଭଲ ବାଲି ହେଇଛି ଦେଖାହଉଛି ବର୍ଷା ଟପଟେ ପକେଇଲା ବେଳକୁ ପୁରା ପାହାଡ ଉପରେ ସେ ଗଛ ଉପରେ ଯାହା ଦେଖାହଉଛି ଆଚ୍ଛା ଏଇଠି ଗାଁ ଭଳିଆ ନିତ୍ୟକର୍ମ ସାରିଲେ ହବନି ନଈ ଦେଖିକି ଖାଲି ମନ କୁନୁକୁନି ହଉ ଭାଇ ଆପଣ ଅଷ୍ଟ୍ରେଲିଆରେ ରହୁଛନ୍ତି ଚିଲିରେ ରହୁଛନ୍ତି ଇଏ କଣ ଭଲ କଥା ବାଲି ନଈ କୂଳେ ବାଲି ଦେଖିକି ଗାଁ କଥା ମନେ ପଡ଼ୁଛି ନା ମୁଁ ସନ୍ଧ୍ୟା ସନ୍ଧ୍ୟା ଗୋଟେ କଥା କହିବି ଭାଇ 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 କାହାକେ କହିବି ଚୌରୀ ବୁଟୁ ଆରେ ନଈ କୂଳେ ବାଲି ଦେଖିକି ଗାଁ କଥା ମନେ ପଡ଼ୁଛି ସନ୍ଧ୍ୟା ବେଳିଆ ନିତ୍ୟ କର୍ମ ନାଇଁ ନାଇଁ ସକାଳ ଥରେ ସନ୍ଧ୍ୟାବେଳେ ଥରେ ଆରେ ଶୁଣ ଶୁଣ ଗୋଟେ କଥା କହୁଛି କାହାକେ କହିବନି ଶୁଣୁ ସୌରୀ ଆରେ ଆରେ ହନା ଶୁଣୁ ଶୁଣୁ ବରଦାଦୀ ଭାଇ ଆଇଥିଲେ କଥାବାର୍ତ୍ତା ହଉଥିଲି ମୁଁ କହିଲି ଭାଇ ଏମିତି ଗୋଟେ ନଈ ଅଛି ସେ କହିଲେ ସକାଳୁ ସକାଳୁ ନିତ୍ୟକର୍ମ କରିହବ କି ନାହିଁ ମୁଁ ଗୋଟେ ଲୁଙ୍ଗି ନେଇକି ଯିବି ଖୁସି ହେଲେ ପ୍ରେମରେ ମୋତେ ଭିଜାଏ ସେ ଭିଜିଲେ ମୁଁ ଭିଜିବି ତୁ ଦେଖିବୁ ଭାଇ ଟିକେ କହିଲେ ଏଇ ଜାଗାଟା କଣ ଏରିଆଟା କଣ ଏଇଟା ହଉଛି ବାବୁଜୀ ଏରିଆ ଜଳଖିଆ ମୁଁ କଣ ଭାବୁଥିଲି ଏଇଟା କଣ ଗୋଟେ ସିନେମା ସିନେମା ଲାଗିବ ବୋଲି ଓଡ଼ିଆ ସିନେମା ଲାଗିବ ନଈକୂଳରୁ ସକାଳୁ ସକାଳୁ ଯଦି କୌଣସି ଲୋକ କାମ ଫାମ ସାରିକି ଆସିଥିଲେ ଏଇଠି ବସିକି ଟିକେ ଆରାମ କରିବେ ଶ୍ରାବଣ ରେ ଶ୍ରାବଣ ମେଘ ଆଣିବୁ ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ ଆଣ୍ଡ ଦିସ୍ ଇଜ ଅଲମୋଷ୍ଟ 200-300 ମିଟର ଆୱେ ଫ୍ରମ୍ ଦ ମେନ୍ ଭେନ୍ୟୁ ଆଣ୍ଡ ଦ ସେଣ୍ଟର ଭ୍ୟାଲି ଇଜ୍ ଆୱର ଏଇ ଉପତ୍ୟକାଟା ଆମର କମ୍ପ୍ଲିଟ ହେଲେ ଜାଗା ନା ହଉଛି ଗପ ସପ ନାଇଁ କି ରଜନୀ ନ ରଜନୀ ଚହ୍ନ ଆଣିବୁ ସେ ଚହ୍ନକୁ ମୋ ପ୍ରିୟା ହାତରେ ଦବୁ ଆରେ ବୁଟୁ କଣ ଗୋଟେ ପଖାଳ ପଖାଳ ବୋଲି କହିଲୁ ପଖାଳ ଦେଇହବ ଆଳୁ ଚଟକା ଆଳୁ ପୋଡ଼ା ଆଳୁ ଚକା ଆଳୁ ଚକଡ଼ା ଆଳୁ ଆଳୁ ଚକଟା ଆଳୁ ଚକଟା ମାନେ ଛୋଟ ଚଙ୍ଗୁଡ଼ି ଆଉ ଛୋଟ ଛୋଟ ଯୋଉ ଆପଣଙ୍କର ଆରେ ଶୁଣ ଟମାଟୋ ପୋଡ଼ା ନା ନା ମାଛ ଭଜା ଆରେ ପଖାଳରେ ମୁଁ କହିଲି ବାଇଗଣ ବର୍ତ୍ତା ଆଳୁ ବଢି ଚୁଡ଼ା ଆଳୁ ବର୍ତ୍ତା ମିଶାମିଶି ଭେଣ୍ଡି ପୋଡ଼ା ହେଇକି ଗୋଟେ ଝୋଳ ହେଇଥିବ ଜହ୍ନି ପୋଡ଼ା ହେଇକି ଚଟଣୀ କଲରା ପୋଡ଼ା ହେଇକି ଚଟଣୀ ହେଇଥିବ ହେଲା କରିବ କିଏ ମାଛ ଭଜା ଯଦି ସେଇଟା କରିକି ପଖାଳ ଖାଇବ ତାହେଲେ ସେଇଟା ହଉଛି ତାର ମଜା ସମସ୍ତେ ମିଶିଲେ ଆମେ ନିଶ୍ଚିତ କରିପାରିବା ଆଣ୍ଡ ୱିଲ୍ ଟ୍ରାଏ ଅଭେ ଆମ ପଖାଳ ୱି କ୍ୟାନଟ୍ କମିଟ୍ ଆବାଉଟ୍ ଦିସ୍ ପଖାଳ କିନ୍ତୁ ଦିସ୍ ଇଜ୍ ଦ ପ୍ଲେସ୍ ଇ ପାର୍ଟର ୱିଲ୍ ଡ୍ରା ପଖାଳ ଦିସ୍ ଇଜ୍ ଦ ପ୍ଲେସ୍ ଲାଗ୍ ଟୁ ଲକ୍ ଟୁ ତଳେ ଚକା ମୁଣ୍ଡ ପକାଇଲୁ ଉଠି ବସ ପଖାଳ ତାହେଲେ ଠିକ୍ ଅଛି ବର୍ତ୍ତମାନ ଯଦି ସମସ୍ତେ ପଖାଳ ପାଇଁ ରାଜି ଗୋଟେ କୁହନ୍ତୁ ପଖାଳ ବୋଲି କୁହନ୍ତୁ ଓଡ଼ିଆର ନ୍ୟାସନାଲ ଡିଶ୍ ପଖାଳ ଜୟ ପଖାଳ ଜୟ ପଖାଳ ଆଉ ଦୁଇ ଜଣଙ୍କର ପଖାଳ ଖାଇବେନି ନା କ'ଣ ଲା ଲା ଲା